କଥାରେ ଅଛି ନା ବେଙ୍ଗଲୋରର କ୍ଲାଇମେଟ୍ ଆଉ ବ୍ରହ୍ମପୁରର ସକାଳର ଟିଫିନ୍ ଏଇ ଦୁଇଟାକୁ ତ କେହି ବି ଟପି ପାରିବେନି। ତ ମୁଁ ଏଠି ଏମିତି ବେଙ୍ଗଲୋରର କ୍ଲାଇମେଟ୍କୁ ଏନ୍ଜୟ କରୁ କରୁ ମୋ ମନକୁ ଆସିଲା କି ଚାଲ ନା ଆଜି ହଜବେଣ୍ଡକୁ ମୋର ବ୍ରହ୍ମପୁର ଷ୍ଟାଇଲ୍ର ଆଳୁଚପ ବନେଇକି ଖୁଆଇଦେବି। ତ ମୁଁ ବାହାରିଗଲି ଆଳୁଚପ ବନେଇବା ପାଇଁ। ସେଥିପାଇଁ ମୁଁ ଏଠି ନେଇଗଲି ବାଦାମ, ଧନିଆ ପତ୍ର, ଅଦା, ରସୁଣ, ପିଆଜ, ଟମାଟୋ ସବୁକୁ ମୁଁ ନେଇଗଲି। ତାକୁ ଭଲସେ ଧୋଇକି ତାକୁ ସାଇଜ୍ରେ ଚୁନ୍ ଚୁନ୍ କରି କାଟିଦେଲି। କାଟି ସାରିଲା ପରେ ମୁଁ ଏଠି ଗୋଟେ ଜାଗାରେ ନେଇଯାଇଛି ବେସନ, ହଳଦୀ ଗୁଣ୍ଡ, ଲୁଣ ଆଉ ମସଲା ଗୁଣ୍ଡ। ଏସବୁକୁ ନେଇ ସାରିଲା ପରେ ମୁଁ ଗୋଟେ ଜାଗାରେ ଏଠି କଡ଼େଇରେ ନେଇଯାଇଛି ପିଆଜ, ତ ଅଦା ରସୁଣ ଛେଚା ରଖିଥିଲି ତାକୁ ପକାଇଦେଲି। ତାପରେ ତାକୁ ଭଲସେ ଭାଜିଲା ପରେ ଟମାଟୋ ପକାଇଦେଲି। ଟମାଟୋକୁ ଭଲସେ ଭାଜି ସାରିଲା ପରେ ସିଝା ଆଳୁ ଯେଉଁ ରଖିଛି ତାକୁ ଭଲସେ ପକାଇଦେଲି। ପକାଇ ସାରିଲା ପରେ ମୁଁ ଏଠି ପକାଇ ଦେଇଛି ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇକି ତାକୁ ଭଲସେ ଭାଜଭୁଜି କରିସାରିଲା ପରେ ଲାଷ୍ଟରେ ମୁଁ ଏଠି ବାଦାମ, ଧନିଆ ପତ୍ର ପକାଇକି ତାକୁ ଏମିତି ଲଡ଼ୁ ଆକାରରେ ବନେଇଦେଲି। ଲଡ଼ୁ ବନେଇ ସାରିଲା ପରେ ତାକୁ ଛାଡ଼ିଦେଲି ବେସନରେ ବୁଡ଼ିଯିବା ପାଇଁ। ଯା ତୁ ବୁଡ଼ିଯା। ତାପରେ ମୁଁ ସେଠୁ ବୁଡ଼େଇକି ତାକୁ ଉଠେଇକି ମୁଁ ତେଲ କଡ଼େଇରେ ଛାଡ଼ିଦେଲି। ତୁ ସିନା ତେଲ କଡ଼େଇରେ ପଡ଼ିଲେ ମୋତେ ଅସଲି ସ୍ୱାଦ ଦେବୁ। ତ ମୁଁ ବାହାରିଗଲି ଏଠି ଚାଲିଲି ଆଜ୍ଞା ବ୍ରହ୍ମପୁର ଷ୍ଟାଇଲ୍ର ଆଳୁଚପ ଖାଇ ଏନ୍ଜୟ କରିବାକୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।